ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଜାଣିବା ଯେ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ଯେପରିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ମସଲା ଏସବୁକୁ କିପରି ବେଶୀ ଦିନ ରଖିବା। ମଇଦା, ବେସନ, ସୁଜି, ଗୁଡ଼କୁ ଅଧିକ ଦିନ ରଖିବା ପାଇଁ ଯେପରି ପୋକ ନ ଲାଗିବ ଏଥିରେ ଆମେ କ'ଣ କରିବା ଉଚିତ। ଖଣ୍ଡ ହଳଦୀକୁ କ'ଣ କଲେ ବେଶୀ ଦିନ ସୁରକ୍ଷିତ ଅବସ୍ଥାରେ ରହିବ। କଞ୍ଚା ଲଙ୍କା ନ ପଚି କିପରି ଭଲ ଅବସ୍ଥାରେ ରହିବ। ଚାଉଳକୁ କିପରି ଆମେ ବେଶୀ ଦିନ ରଖିପାରିବା। ଚିନିରେ କିପରି ପିମ୍ପୁଡ଼ି ଲାଗିବ ନାହିଁ। ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ମସଲା ଗୁଣ୍ଡ। ଘରେ ମସଲା ଗୁଣ୍ଡ କିଛି ଦିନ ରହିଗଲେ ସେଥିରେ ଜାଲି ହୋଇଯାଇଥାଏ, ପୋକ ବି ଲାଗିଯାଆନ୍ତି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ଆଦି ବେଶୀ ଦିନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ସେସବୁକୁ ଫ୍ରିଜ୍ ଭିତରେ ରଖନ୍ତୁ। ଆବଶ୍ୟକ ସ୍ଥଳେ ବାହାର କରି ବ୍ୟବହାର କରିପାରିବେ। ସେକେଣ୍ଡ ହେଲା ମଇଦା, ବେସନ, ସୁଜି, ଗୁଡ଼ ଆଦି ଘରେ ବେଶୀ ଦିନ ରଖିଲେ ସେଥିରେ ପୋକ ଲାଗିଯାଏ। ବିଶେଷ କରି ବର୍ଷା ଦିନେ ଏସବୁ ଖାଦ୍ୟ ସାମଗ୍ରୀର ଅଳ୍ପ ଦିନ ମଧ୍ୟରେ ପୋକ ଲାଗେ। ଏଥିରୁ ରକ୍ଷା ପାଇବା ପାଇଁ ଏସବୁକୁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ପୋକ ନ ଲାଗି ଭଲ ଅବସ୍ଥାରେ ରହିବ। ତୃତୀୟରେ ଖଣ୍ଡ ହଳଦୀ। ଗୋଟା ହଳଦୀ ରଖିଲେ ସେଥିରେ ପୋକ ଲାଗିଯାଏ। ଖଣ୍ଡ ହଳଦୀକୁ ଖରାରେ ଶୁଖାଇ ଗୁଣ୍ଡ କରି ଏକ ଶୁଖିଲା ପାତ୍ରରେ ରଖିଲେ ବା ଏକ ଗୋଟେ ଡବାରେ ରଖିଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ରହେ। କିନ୍ତୁ ଦୈନନ୍ଦିନ ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ହଳଦୀ ଗୁଣ୍ଡକୁ ଅନ୍ୟ ଏକ ଛୋଟ ଡବାରେ ରଖି ବ୍ୟବହାର କରନ୍ତୁ। ଚାରିରେ କଞ୍ଚା ଲଙ୍କା। କଞ୍ଚା ଲଙ୍କାରୁ ମୁଣ୍ଡି ଛିଡ଼ାଇ ଭଲ ଭାବରେ ସଫା କରି ଗୋଟିଏ ଶୁଖିଲା ପଲିଥିନ୍ ପ୍ୟାକେଟ୍ ଭିତରେ ପୂରାଇ ପ୍ୟାକେଟ୍ ବନ୍ଦ କରି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସତେଜ ଅବସ୍ଥା ରହେ। ଯଦି ଲଙ୍କା ସଫା କରିବା ପାଇଁ ପାଣିରେ ଧୋଇବେ, ତେବେ ଧୋଇ ସାରି ପାଣିକୁ ପୋଛି କିମ୍ବା ଫ୍ୟାନରେ ଭଲ ଭାବରେ ଶୁଖାଇ ରଖିବା ଦରକାର, କାରଣ ପଲିଥିନ୍ ପ୍ୟାକେଟ୍ ଭିତରେ ପାଣି ରହିଗଲେ ଲଙ୍କା ସବୁ ପଚିଯିବ। 5 ନମ୍ବର ଚାଉଳ। ଚାଉଳକୁ ବେଶୀ ଦିନ ସୁରକ୍ଷିତ ରଖିବାକୁ ହେଲେ ଚାଉଳରେ ଅଳ୍ପ ଟିକେ ଲୁଣ ମିଶାଇ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ତାହା ରହିପାରିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha tips.